ନମସ୍କାର, ମୁଁ ଦେବାଶିଷ ଆପଣମାନଙ୍କ ପାଇଁ ଏକ ଜରୁରୀ ସୂଚନା ନେଇ ଆସିଛି, ଯାହାକି ଆପଣମାନଙ୍କର ରେସନ୍ କାର୍ଡ଼ ଉପରେ। ଯାହାକି ରେସନ୍ କାର୍ଡ଼ଟି ଆପଣଙ୍କର ଯଦି ଅଛି, ତେବେ ଆପଣ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଦେଖନ୍ତୁ, କାହିଁକି ନା ଆପଣମାନଙ୍କୁ ମୁଁ କିଛି ସୂଚନା ଦେବି, ଯାହାକି ଆପଣଙ୍କର ରେସନ୍ କାର୍ଡ଼ କଟିବାରୁ ବଞ୍ଚିଯିବେ। ଯଦି ଆପଣଙ୍କର ଏହିସବୁ ନିୟମ ପାଳିଛନ୍ତି, ତେବେ ଆପଣଙ୍କର ରେସନ୍ କାର୍ଡ଼ ଠିକ୍ ଅଛି। ଯଦି ଆପଣଙ୍କର ରେସନ୍ କାର୍ଡ଼ରେ ଏହିସବୁ ଜିନିଷ ବା ଡକୁମେଣ୍ଟ ଆଡ଼୍ ହୋଇନାହିଁ, ତେବେ ଆପଣଙ୍କର ରେସନ୍ କାର୍ଡ଼ଟି କଟିଯିବ, ଯାହାକି ଏଇ ଅକ୍ଟୋବର ମାସ ଶେଷ ତାରିଖ ରହିଛି। ଆପଣମାନଙ୍କ ପାଇଁ ସରକାର ଏକ ନୂଆ ନିୟମ ନେଇ ଆସିଛନ୍ତି, ଯାହାକି ଆପଣମାନଙ୍କର ସମସ୍ତ ଲୋକଙ୍କ ପାଇଁ ସହାୟକ ହେବ। ଆପଣମାନେ ରେସନ୍ର ପାଉଛନ୍ତି ମୁଣ୍ଡ ପିଛା 5 କିଲୋ ଏବଂ ଆପଣମାନେ ଅନ୍ତ୍ୟୋଦୟରେ ମୁଣ୍ଡ ପିଛା ଯାହା ପାଉଛନ୍ତି ଆପଣମାନେ, ତାହା ମଧ୍ୟ ବନ୍ଦ ହୋଇଯିବ, ଯଦି ଆପଣମାନଙ୍କର ଏହିସବୁ ଡକୁମେଣ୍ଟ ଆଡ଼୍ ନଥିବ। ତେବେ କ'ଣ ସବୁ ସେ ଡକୁମେଣ୍ଟ ଗୁଡ଼ିକ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଆପଣମାନଙ୍କୁ। ଆପଣମାନେ ସ୍କିପ୍ ନକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଯଦି ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନିକଟକୁ ସର୍ବପ୍ରଥମେ ଯିବ। ଚାଲନ୍ତୁ ଦେଖିବା ଅପଡ଼େଟ୍ଟି କ'ଣ ଅଛି। ଆପଣମାନେ ରେସନ୍ କାର୍ଡ଼ଟି କରୁଥିବା ବେଳେ ଆପଣମାନଙ୍କର କିଛି ନିୟମ ଥିଲା, ଯାହାକି ଆପଣମାନେ ପୂରଣ କରିଥିଲେ। ଏବେ ସରକାର ଆପଣମାନଙ୍କ ପାଇଁ ସହାୟକ ପାଇଁ ଏବଂ ଆପଣମାନଙ୍କର ହିତ ପାଇଁ ଏକ ନୂଆ ନିୟମ ନେଇ ଆସିଛନ୍ତି, ଯାହାକି ଆପଣମାନେ କୌଣସି ଫ୍ରଡ଼ରୁ ବଞ୍ଚିବା ପାଇଁ, ଯାହାକି ଅନିୟମିତତା, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କିମ୍ବା ଜନ୍ମ ହୋଇଛନ୍ତି ତାଙ୍କର ପଞ୍ଜୀକରଣ କରିବା ପାଇଁ, କିମ୍ବା ଯେଉଁମାନେ ମୃତ୍ୟୁ ହୋଇଛନ୍ତି ତାଙ୍କର କାଟିବା ପାଇଁ, ଆପଣମାନେ ଆଧାର କାର୍ଡ଼ ସଂଯୋଗ କଲେ ଆପଣମାନଙ୍କର ଚାଉଳଟି ମିଳିବ। ନଚେତ୍ ଆପଣମାନେ ରେସନ୍ ଯେଉଁ ପାଉଛନ୍ତି, ତା ରେସନ୍ ଆପଣମାନଙ୍କ ପାଇଁ କଟିଯିବ। ତୁରନ୍ତ ଆପଣମାନେ ନିକଟସ୍ଥ ଜନସେବା କେନ୍ଦ୍ର ଯାଆନ୍ତୁ କିମ୍ବା ବ୍ଲକ୍ ଯାଆନ୍ତୁ କିମ୍ବା ଆପଣଙ୍କର ଡିଲର୍ ଅଛନ୍ତି ଯେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ଆପଣମାନଙ୍କର ଆଧାର କାର୍ଡ଼ରେ ଆପଣଙ୍କର ଆଧାର, ସରି, ଆପଣମାନଙ୍କର ରେସନ୍ କାର୍ଡ଼ରେ ଆପଣମାନଙ୍କର ଆଧାର କାର୍ଡ଼ ସଂଯୋଗ ଅଛି କି ନାହିଁ, ଆପଣମାନେ ଜାଣନ୍ତୁ। ଯଦି ଆପଣମାନେ ମୋବାଇଲ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି କେମିତି ଜାଣିବେ ଆପଣମାନଙ୍କର ମୋବାଇଲ ମାଧ୍ୟମରେ ରେସନ୍ କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଅଛି କି ନାହିଁ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ଜାଣିବାକୁ ଉତ୍ସୁକ ଅଛନ୍ତି, ତେବେ ସ୍କିପ୍ ନକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣମାନଙ୍କର ଯଦି ଆଧାର କାର୍ଡ଼ ସମ୍ପୂର୍ଣ୍ଣ ଅଛି, ତେବେ ଆପଣମାନେ ଭିଡ଼ିଓଟି ମଧ୍ୟ ଦେଖନ୍ତୁ। ଓକେ, ଯଦି ଆପଣଙ୍କର ଆଧାର ରେସନ୍ କାର୍ଡ଼ଟି ହଜିଯାଇଛି, ତେବେ କିପରି ଡାଉନଲୋଡ଼୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ ନା ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣମାନେ ଏଠାରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନଙ୍କର ରାସନ କାର୍ଡ଼ର ଅଫିସିଆଲ୍ ସାଇଟ୍। ଓକେ, ଯାହାକି ଆପଣମାନେ ଏଠାରେ ମଧ୍ୟ ନୂଆ ଆପ୍ଲାଏ କରିପାରିବେ। ଡିଲେଟ୍ ମେମ୍ବର, ଆପଣମାନଙ୍କର ଯଦି କାଟିବାକୁ ଅଛି, ତେବେ ଏଠାରେ କାଟିପାରିବେ। ନହେଲେ ଟ୍ରାନ୍ସଫର୍, ଯଦି ଆପଣ ଶାଶୁ ଘରେ ପାଉଛନ୍ତି, ଏ ବାପ ଘରେ ପାଇବେ, ଟ୍ରାନ୍ସଫର୍ କରିପାରିବେ। ଓକେ, ଯଦି ଆଡ଼୍ କରିବାକୁ ଚାହୁଁଛନ୍ତି ଆଉ ଜଣକୁ, ଏଠି ଆଡ଼୍ କରିପାରିବେ। ଡାଉନଲୋଡ଼୍ ରେସନ୍, ଓକେ, ଡାଉନଲୋଡ଼୍ ରାସନ କାର୍ଡ଼ର ଏଠାରେ ଆପଣମାନେ ରେସନ୍ କାର୍ଡ଼ ଉପରେ ଡାଉନଲୋଡ଼୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ କିଛି ଏଭଳି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆପଣମାନେ ରେସନ୍ କାର୍ଡ଼ ନମ୍ବରଟି ଦେବେ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଓଟିପି ଯିବ। ଯଦି ଓଟିପିଟି ଆପଣମାନେ ଦେଇ ଦେଉଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଏକ ରେସନ୍ କାର୍ଡ଼ଟି ଶୋ କରିବ, ଯାହାକି ଆପଣଙ୍କର ଓରିଜିନାଲ୍ ରେସନ୍ କାର୍ଡ଼ ହେବ। ଓକେ, ଆପଣମାନେ ଏହି ସୂଚନା ପ୍ରାପ୍ତ କରିଥିବେ। ତୁରନ୍ତ ଆପଣମାନେ ଆଧାର କାର୍ଡ଼ଟି ସଂଯୋଗ କରନ୍ତୁ ରାସନରେ, ନଚେତ୍ ଆପଣମାନଙ୍କର ରାସନଟି କଟିଯାଇପାରେ। ଓକେ, ଧନ୍ୟବାଦ। ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ସୂଚନା ପ୍ରାପ୍ତ କରିଛନ୍ତି, ତେବେ ମୋର ଏଇ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ବଟନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ, ଯାହାକି ଆପଣମାନଙ୍କ ପାଇଁ ରହିବ କିପରି ଆପଣମାନେ ମେମ୍ବର ଡିଲିଟ୍ କରିବେ, କିପରି ଆପଣମାନେ ମେମ୍ବର ଆଡ଼୍ କରିବେ, କିପରି ମେମ୍ବର ଟ୍ରାନ୍ସଫର୍ କରିବେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଆପଣମାନେ ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ ଏବଂ ସବସ୍କ୍ରାଇବ୍ କରି ରୁହନ୍ତୁ। ଧନ୍ୟବାଦ।